ଏହା ଏକ ଏକ ଦୁର୍ଭାଗ୍ୟଜନକ ଘଟଣା। ସେ ମହାଶୟ ଆମର ବି ପୂର୍ବରୁ କଂଗ୍ରେସ ଦଳରେ ଥିଲେ, ମୋର କାର୍ଯ୍ୟଦକ୍ଷ ବ୍ୟକ୍ତି। ତାଙ୍କୁ ଯେପରି ଭାବରେ ହତ୍ୟା କଲା, ରାଜନୈତିକ ହତ୍ୟା ଆମ ରାଜ୍ୟରେ ଆରମ୍ଭ ହେଲାଣି। ନାରୀ ନିର୍ଯାତନା ଯେପରି ବଢ଼ି ଚାଲିଛି, ରାଜନୈତିକ ହତ୍ୟା କାର୍ଯ୍ୟ ବି ମଧ୍ୟ ସେମିତି ଆରମ୍ଭ ହୋଇଗଲାଣି। ଏହା ଦୁର୍ଭାଗ୍ୟଜନକ। ମୁଁ ସେଥିପାଇଁ ସରକାରଙ୍କୁ ଅନୁରୋଧ କରୁଛି ଯେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ। ଏହିପରି କାର୍ଯ୍ୟକ୍ରମ କେତେବେଳେ ଯେ ତାଙ୍କ କର୍ମୀମାନଙ୍କ ଉପରେ ନ ହେବ କିଏ କହିବ? ଯଦି ଏଟାକୁ ଏନକରେଜ୍ କରାଯାଏ, ରାଜନୈତିକ ହତ୍ୟା ଗଣ୍ଡଗୋଳ, ତାହେଲେ ସେଟା ସବୁଆଡ଼େ ସ୍ପ୍ରେଡ୍ କରିବ ନା। ବହୁତ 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 ଦୁଃଖିତ। ମୋର ମୁଁ ଏଠି ବସିକି କ'ଣ ଭାବୁ ନା ଭାବୁ, ପୋଲିସ ତାକୁ ଇନଭେଷ୍ଟିଗେସନ୍ କରୁଛି। ଆଜି ତ ପେପର ଦେଖୁଥିଲି ଯେ ପ୍ରକାଶ ବାବୁ କ'ଣ କହିଛନ୍ତି, BJD ଏଥିରେ ସମ୍ପୃକ୍ତ ବୋଲି। ତେଣୁ କିଏ ସମ୍ପୃକ୍ତ ସେ ବିଷୟରେ ଇନଭେଷ୍ଟିଗେସନ୍ରେ ମୋର ମତାମତ ଦେବା ଠିକ୍ ନୁହେଁ। କିନ୍ତୁ କେହି ତ ଯଦି ରାଜନୈତିକ ହତ୍ୟାକାଣ୍ଡ କରାହେଉଛି କୁହାହେଉଛି, ତାହେଲେ କେହି ନା କେହି ରାଜନୈତିକ ଦଳ ସେଥିରେ ସମ୍ପୃକ୍ତ ହେଉଛନ୍ତି। ପୋଲିସ ତା'ର ଇନଭେଷ୍ଟିଗେସନ୍ କରୁ, ସତ୍ୟାସତ୍ୟ ହେଉ, କିନ୍ତୁ ଏଇଟା ଗୋଟିଏ ନିହାତି କଦର୍ଯ୍ୟ ମାନସିକତା।